ନମସ୍କାର ବନ୍ଧୁଗଣ, ଟ୍ୟାଚ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଯାଇଛି ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯାହାକି 24/4/2019 ପ୍ରକାଶ ପାଇଛି ଏବଂ ନୋଟିସ୍ଟା ଆସିଛି ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ତରଫରୁ। ତ ସାଙ୍ଗମାନେ, ଏଠି ବାହାରି ସାରିଛି ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗ ବାହାରିଛି, ତାହା ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ। ତ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ଟା ଏଠି ରହିଛି, ଗ୍ରାଜୁଏସନ୍ ରହିଛି। ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, PSF ପଦବୀ ରହିଛି 100 ଏବଂ CRPF ପଦବୀ ରହିଛି 108 ଏବଂ CISF ପଦବୀ ରହିଛି 28 ଏବଂ ITBP ପଦବୀ ରହିଛି 21 ଏବଂ SSB ପଦବୀ ରହିଛି 66। ଏହିଭଳି ସମୁଦାୟ 323 ପୋଷ୍ଟ ଭ୍ୟାକେନ୍ସ ରହିଛି। ଏବଂ ଦେଖନ୍ତୁ, ଆମେ ଯଦି ଆପ୍ଲାଏ କରୁଛୁ ତାହେଲେ ଆମର ଏଗ୍ଜାମ୍ ସେଣ୍ଟର୍ଟା କେଉଁଠି ରହିବ? ଏଇଠି ଦେଖନ୍ତୁ, ଆମର ଏଗ୍ଜାମ୍ ସେଣ୍ଟର୍ଟା ଗୋଟେ ଏଗ୍ଜାମ୍ ସେଣ୍ଟର୍ ହେଉଛି କଟକ ଏବଂ ଆଉ ଗୋଟେ ଏକ୍ଜାମିନେସନ୍ ସେଣ୍ଟର୍ ଆମ ଓଡ଼ିଶାର ହେଉଛି ସମ୍ବଲପୁର। ତ ଏଇଭଳି ଆମର 2 ଏକ୍ଜାମିନେସନ୍ ସେଣ୍ଟର୍ଟା ରହିଛି। ଏବଂ ଫିଜ୍, ଏଇଠି ଫିମେଲ୍ କ୍ୟାଣ୍ଡିଡ଼େଟ୍ ଏବଂ ST ଆଉ SC କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଆହୁରି ବାକି ରହିଲେ ଯେଉଁମାନେ OBC ଆଉ ଜେନେରାଲ୍, ସେମାନଙ୍କୁ 200 ଫିଜ୍ ଏଇଠି ହେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ବୋଥ୍ ମେଲ୍ ଓ ଫିମେଲ୍ ଏହି ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଯେଉଁମାନେ ବି ଆବେଦନ କରିବେ ସେମାନଙ୍କର ବୟସ 20 ଏବଂ 25 ଭିତରେ ରହିଥିବାର ଦରକାର ଅଛି। ତା ବାଦ ST SC କ୍ୟାଣ୍ଡିଡ଼େଟ୍ମାନଙ୍କୁ 5 ରିଲାକ୍ସେସନ୍ ଦିଆଯିବ। କେଉଁଭଳି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ ଦେଖନ୍ତୁ, ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ୱେବସାଇଟ୍ଟା ହେଉଛି www.upsconline.nic.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଦେଖନ୍ତୁ, ଏଇଠି ଆପଣଙ୍କର 20 May 2019 ଯାଏଁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହିତ ନିଜର ଫ୍ରେଣ୍ଡମାନଙ୍କୁ ଜଣାଇ ଦିଅନ୍ତୁ ଏ ଭିଡ଼ିଓ ସମ୍ପର୍କରେ, ସେମାନେ ବି ଯେମିତି ଏପଟ ନିଯୁକ୍ତି ସୁଯୋଗକୁ ମିସ୍ ନ କରନ୍ତି। ଆଉ ଚ୍ୟାନେଲ ଯଦି ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ।